ଜଳେଶ୍ୱର ପଶ୍ଚିମବାଡ଼ ପଞ୍ଚାୟତର ପଣ୍ଡା ପରିବାର। ପାଞ୍ଚ ବର୍ଷ ତଳେ ରୋଜଗାର ପାଇଁ ତିନି ଛୁଆଙ୍କୁ ଧରି ଗୁଜୁରାଟ ଯାଇଥିଲେ। ଦିନେ ସ୍ୱାମୀ ସ୍ତ୍ରୀ କାମକୁ ଯାଇଥିବା ବେଳେ ଘରେ ଗ୍ୟାସ ସିଲିଣ୍ଡର ଫାଟିଥିଲା। ଅଗ୍ନିକାଣ୍ଡରେ ସାନ ଝିଅର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇପଡ଼ିଥିଲେ ଦୁଇ ଛୁଆ। ଏ ଦୁର୍ଘଟଣା ପରେ ବାମଦେବ ପତ୍ନୀ ଓ ଦୁଇ ପିଲାଙ୍କୁ ଧରି ଓଡ଼ିଶା ଫେରି ଆସିଥିଲେ। ଭାବିଥିଲେ ସରକାରୀ ସହାୟତା କିଛି ମିଳିଲେ ନିଜ ଭିଟା ମାଟିରେ ରହି କିଛି କରିବେ। ମାତ୍ର ନା ମିଳିଲା ସରକାରୀ ସହାୟତା, ନା ମିଳିଲା ରୋଜଗାର। ଏବେ ଦୁଇ ରୁଗ୍ଣ ପିଲାଙ୍କୁ ନେଇ ପଲିଥିନ ତଳେ ଦିନ କାଟୁଛନ୍ତି ପଣ୍ଡା ପରିବାର। ସ୍ୱାସ୍ଥ୍ୟ କାର୍ଡ କିଛି କାର୍ଡ ମୋ ପାଖରେ ନଥିଲା, ମୁଁ ତ ତିନି ବର୍ଷ ଘରେ ନଥିଲି, ମୋ ପାଖରେ କିଛି କାର୍ଡ ନାହିଁ ସାର୍, କି ସହାନୁଭୂତି ବି କିଛି ସରକାରରୁ ପାଇନାହିଁ ଏପର୍ଯ୍ୟନ୍ତ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆପଣ ଏଇ ସରକାର ତରଫରୁ କିଛି ଯଦି ସାହାଯ୍ୟ କରିପାରନ୍ତେ ପିଲାମାନଙ୍କ ସୁରକ୍ଷିତ ପାଇଁ ବା ଚିକିତ୍ସା ପାଇଁ ବା ଘର ଚଳିବା ପାଇଁ, କି ମୋର ଖାଇବାକୁ ନିଅଣ୍ଟ ହେଉଛି, ତେଣୁ ଘର ଖଣ୍ଡିକ ନାହିଁ, ତେଣୁ ସରକାର ତରଫରୁ ଯଦି ମୋତେ ସାହାଯ୍ୟ ମିଳନ୍ତା ମୁଁ ତେବେ ଉପକୃତ ହୋଇଥାନ୍ତି। ମୁଁ ସେମାନଙ୍କୁ କିପରି ଡାକ୍ତର ଦେଖେଇବି, କିପରି ସେମାନଙ୍କୁ ବଞ୍ଚେଇବି, ମୋ ପାଖରେ ଅର୍ଥହୀନ, ମୁଁ ବହୁତ ଦିନ ଦରିଦ୍ର, ମୋତେ ସରକାର ତରଫରୁ କିଛି ସହାୟତା ମିଳୁ ଯେ ମୋ ପିଲାମାନେ କିପରି ଭବିଷ୍ୟତର ଟିକେ ଉନ୍ନତି ହେବେ, କି ଚିକିତ୍ସା କରିବେ, କି ଭଲ ମୁଠେ ଖାଇପାରିବେ, ଚଳିପାରିବେ, ଏଇ ମୋର କାମନା। ମାନେ ଘରୁ ଆସିକି ଏଠି ଚଳିବା କଷ୍ଟ, ବାହାରେ ବାହାରେ ଯାଇକି ଭିକ୍ଷାବୃତ୍ତି କରିକି ମାଗୁଛନ୍ତି, ଛୁଆମାନଙ୍କ କଥା କହିକି ଚଳୁଛନ୍ତି, ଅର୍ଥ ବାଧା ସାଜୁଛି। ଏମାନେ ପିଲାମାନଙ୍କୁ ଦେଖିବେ ନା କିପରି ନିଜେ ଚଳିବେ, ଘର ଟିକେ ନାହିଁ, ତେଣୁ ମାନ୍ୟବର ସରକାରଙ୍କୁ ମୁଁ ଅନୁରୋଧ କରୁଛି ଏମାନଙ୍କୁ ଟିକେ ସାହାଯ୍ୟ କିଛି କରନ୍ତୁ। ଆଉ ସେମିତି ଆଉ ଜଣେ ଅଭାଗା ହିତାଧିକାରୀ ହେଉଛନ୍ତି ରମେଶ ଦଳାଇ। ଭୋଗରାଇ ବ୍ଲକ ରାଣୀବସାଣ ଗାଁର ରମେଶଙ୍କର ତିନି ପୁଅ ଥିଲେ, ମାତ୍ର ପରିଣତ ବୟସରେ ସମସ୍ତେ ଛାଡ଼ିଦେଲେ ହାତ, ଫଳରେ ସ୍ତ୍ରୀ ସହ ଏହି ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ରମେଶ। ବୟସ 63 ପାର ହୋଇଛି, ମାତ୍ର ଏଯାଏ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ସେଭଳି ଆବାସ ମଧ୍ୟ ତାଙ୍କ ପାଇଁ ପାଲଟିଛି ସାତ ସପନ। ମୁଁ ତିନି ଚାରି ଥର ଭତ୍ତା ପାଇଁ ଫର୍ମ ପକେଇଛି ଏବଂ ବିଡ଼ିଓ ମହୋଦୟଙ୍କୁ କହିଛି ଏବଂ ଜନଶୁଣାଣିରେ ଆସିଥିବା କଲେକ୍ଟର ମହୋଦୟଙ୍କୁ ମଧ୍ୟ କହିଛି, ସରପଞ୍ଚଙ୍କୁ ବାରମ୍ବାର କହିଛି ଏବଂ ଏବେ ବି ମଧ୍ୟ କହୁଛି, ତଥାପି ମୋର ଭତ୍ତା ହେଉନାହିଁ। ଖାଲି ପଣ୍ଡା କି ଦଳେଇ ପରିବାର ନୁହନ୍ତି, ଏମିତି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ସରକାରୀ ଯୋଜନାରୁ ବଞ୍ଚିତ। ସରକାରୀ ଯୋଜନା ଏବେ ବି ଏମାନଙ୍କ ପାଖରେ ଅପହଞ୍ଚ, କିନ୍ତୁ ରାଜ୍ୟ ସରକାର ଏମାନଙ୍କୁ ଅଣଦେଖା କରି ପ୍ରଚାର କରିଚାଲିଛନ୍ତି ନିଜ ଯୋଜନାର ପେଡ଼ି। ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।